ব্যাঘাত করি দেলে চিন্তা আমার সব দূর হইযিব মহারানী। আপনি ঠিক কহিছন্তি স্বামী, ঝিউকু বিবাহ দেলা পরে শূন্য হইযিব এই আমার রাজ্য আস। কাহে কি শূন্য হইব রানী, এহা তোমার ভ্রান্ত ধারণা। পতি জন জন ক বিচার করিছি রানী চাকু ঝিও দেবী মহানুভব আপনার পরিচয় জানি নপারি কি নিমন্তে আসিছ এ রাজবংশে। অভ্যত্রিকাল দর্শি বাবা বেইম গরিব ব্রাহ্মণ নাথ বালক বালিকা এমানে যদি গৃহর ফেরি আনতি নিরশ্চিতরে তাহলে তাঁর অন্তরাত্মার এক অদৃশ্য অভিশাপটি বাহারে আউ সে অদৃশ্য অভিশাপটি হুয়েত গৃহকর্তা গৃহকর্তৃকর হুয়ে মঙ্গল। বাবা বিস্তৃত ভাবরে আলোচনা
ଏଣୁ ତୁମର ଆମର ହେବ ଏକ ସନ୍ଧ୍ୟାକାଳୀନ ସଭା, ସେଇଠି ଆମ୍ଭେ ସମସ୍ତେ ଆଉ ସମାଧାନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇ କହିବୁ। ଏଣୁ ଏକ ପ୍ରହର ରହିବୁ ତୁମର ଏ ଗୃହରେ, ହେଲେ ଦେଇକି ପାରିବ ରଜନ ଆପଣଙ୍କୁ ଏକ ପ୍ରହର ଭୋଜନ। କିନ୍ତୁ ଗୋଟିଏ କଥା, କି କଥା ବାବା, ରାଜା ହୁଅନ୍ତୁ ବା ରାଣୀ ହୁଅନ୍ତୁ, ସିଏ ମଧ୍ୟ କେବଳ ଜଣେ ହିଁ ଆମ୍ଭ ପାଇଁ ଅର୍ଣ୍ଣ ପ୍ରସ୍ତୁତ କରିବେ, ଏହା ଛଡ଼ା ଆଉ କାହାର ଛାଇ ସୁଦ୍ଧା ସ୍ପର୍ଶ ହେଲେ ଆମ୍ଭେ ସେ ଅର୍ଣ୍ଣରେ ଅର୍ଣ୍ଣ ନ ଛୁଇଁ ପୁଣି ଫେରିଯିବୁ ନିଜ ଆଶ୍ରମକୁ। ଆସନ୍ତୁ ବାବା, ତମ ପାଇଁ ମୋ ରାଣୀ ପଦ୍ମାବତୀ ଏଇଟା ହିଁ ଅର୍ଣ୍ଣ ପ୍ରସ୍ତୁତ କରିବ, ଆଉ ସେ ଅର୍ଣ୍ଣ ମଧ୍ୟରେ କାହାର ଛାଇ ସୁଦ୍ଧା ସ୍ପର୍ଶ ହେବ ନାହିଁ। ବାବା ତାହେଲେ ଅର୍ଣ୍ଣ ପ୍ରସ୍ତୁତିରେ ଲାଗି ଯାଅ। ମହାରାଣୀ ପଦ୍ମାବତୀ ଅଭାଗ୍ୟ ଅଟଇ ଆମର, ତମେ ଶୀଘ୍ର ଶୀଘ୍ର ଅର୍ଣ୍ଣ ପ୍ରସ୍ତୁତ କରି ଏହି ପୁଣ୍ୟାତ୍ମା ସିଦ୍ଧ ବାବାକୁ ତମେ ଭୋଜନ ଦେଇ ପୁଣ୍ୟ ଅର୍ଜନ କର। ଠିକ ଅଛି ସ୍ୱାମୀ, ଏଥରକୁ ଅର୍ଣ୍ଣ ପ୍ରସ୍ତୁତ କରି ସେ ସାଧୁ ବାବାଙ୍କ ଆତ୍ମାକୁ ସନ୍ତୁଷ୍ଟ କରାଇବି। ଭାବୁଥିବାରୁ ଗୋଟିଏ କଥା ମନେ ରଖିବ ରାଣୀ, ତମେ ଯେତେବେଳେ ଅର୍ଣ୍ଣ ପ୍ରସ୍ତୁତ କରିବ ତମେ ଏଟା ହିଁ ଅର୍ଣ୍ଣ ପ୍ରସ୍ତୁତ କରିବ, ଆଉ ସେ ଅର୍ଣ୍ଣ ମଧ୍ୟରେ କାହାର ଛାଇ ସୁଦ୍ଧା ସ୍ପର୍ଶ ହେବ ନାହିଁ। ଯଦି କାହାର ଛାଇ ସୁଦ୍ଧା ସ୍ପର୍ଶ ହେଲେ ଏହି ପୁଣ୍ୟାତ୍ମା ସିଦ୍ଧ ବାବା ଆମ ଗୃହରେ ଭୋଜନ ନ କରି ନିରାଶ ଚିତ୍ତରେ ଜାଣିବି ଯେ ତାଙ୍କ ଆଶ୍ରମକୁ ମୁଁ ଏକା ହିଁ ଅର୍ଣ୍ଣ ପ୍ରସ୍ତୁତ କରିବି। ସ୍ୱାମୀ ବେଳ ତ ଉଚ୍ଚର ହେଲାଣି, ଏଥର ଯାଉଛି ସେ ରୋଷେଇ ଗୃହକୁ ରୋଷେଇ କରିବା ନିମନ୍ତେ। ଏବେ ଚାଲିଯାଉ ରାଣୀ ରୋଷେଇ ଗୃହକୁ ରୋଷେଇ କରିବା ପାଇଁ। ଠିକ ଅଛି ସ୍ୱାମୀ, ତାହେଲେ ମୁଁ ଏଥର ପାଗଳ କରିଦେଇଛି, ଶୁଭଥିଲ ତୁମ ପରି ଉପସ୍ଥିତ ରୂପରେ ପାଗଳ ହେଉଥିଲେ କେତେ ବଡ଼ ବଡ଼ ଯୋଗୀ ସନ୍ନ୍ୟାସୀ ମାନେ, କିନ୍ତୁ ଏଇଟା କଳିଯୁଗ, ଏଇ କଳିଯୁଗରେ ତୁମ ପରି ଉପସ୍ଥିତ ରୂପରେ ପାଗଳ ହେବା କି ଆଶ୍ଚର୍ଯ୍ୟ କଥା ଯେ ଏମିତି ଯୋଜନା କରିବି ରାଜା ଠାରୁ ରାଣୀ ଅଲଗା ହେବେ ଆଉ ରାଣୀ ସହିତ ଆମ୍ଭର। କେମିତି ଲାଗିଲା? ଲାଗିଲା ଲାଗିଲା ବହୁତ ଭଲ ଲାଗିଲା।